ମକର ସଂକ୍ରାନ୍ତି। ମାଘ ମାସର ପ୍ରଥମ ଦିନଟି ସାରା ଭାରତରେ ମକର ସଂକ୍ରାନ୍ତି ରୂପେ ପାଳିତ ହୁଏ। ଏହି ଦିନ ସୂର୍ଯ୍ୟ ମକର ସଂକ୍ରାନ୍ତିକୁ ସ୍ପର୍ଶ କରନ୍ତି। ଏହାପରେ ଦିନ ବଡ଼ ଏବଂ ରାତି ଛୋଟ ହେବାକୁ ଆରମ୍ଭ କରେ। ଏହି ଦିନ ପ୍ରତ୍ୟେକ ପରିବାରରେ ନୂଆ ଧାନର ଚାଉଳ, ନୂଆ ଗୁଡ଼ ସହିତ ଛେନା, କଦଳୀ ଇତ୍ୟାଦି ଚକଟି ମକର ଚାଉଳ ଭୋଗ ପ୍ରସ୍ତୁତ କରାଯାଏ। ଏହି ଭୋଗ ସୂର୍ଯ୍ୟଙ୍କୁ ଅର୍ପଣ କଲା ପରେ ସମସ୍ତଙ୍କୁ ବଣ୍ଟାଯାଏ। ପ୍ରତ୍ୟେକ ସଂକ୍ରାନ୍ତିକୁ ଆମ ସଂସ୍କୃତିରେ ମାସର ପ୍ରଥମ ଦିନ ମାନ୍ୟତା ଦେଇ ମନ୍ଦିରମାନଙ୍କରେ ପୂଜା ଅର୍ପଣ କରାଯାଏ। ସେଥିମଧ୍ୟରେ କେତୋଟି ସଂକ୍ରାନ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ, ଯଥା ପଣା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଓ ମକର ସଂକ୍ରାନ୍ତି ମୁଖ୍ୟ। ଦକ୍ଷିଣ ଭାରତରେ ତଥା ଦକ୍ଷିଣ ଓଡ଼ିଶାରେ ମକର ସଂକ୍ରାନ୍ତିକୁ ପୋଙ୍ଗଲ କୁହାଯାଏ ଏବଂ ପରିବାରରେ ସମସ୍ତେ ନୂତନ ପୋଷାକ ପିନ୍ଧିବା ସହିତ ବହୁତ ଆଡମ୍ବରେ ଏହି ପର୍ବ ପାଳନ କରିବା ଦେଖାଯାଏ। ସାଙ୍ଗମାନେ, ଇଏ ଥିଲା ମକର ସଂକ୍ରାନ୍ତିର କିଛି କଥା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରି ପାଖରେ ଆସିଯାଇଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। Thanks for watching.